ବର୍ତ୍ତମାନ ଆରମ୍ଭ ହେଇଗଲା ଆମର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ଏଇଟା ହଉଛି ଆମ ବ୍ୟାକଗ୍ରାଉଣ୍ଡ ନାଇଁ କି? ଏଇଟା ହଉଛି ଏଇଟା ଏଇଟା ହଉଛି ବ୍ୟାକଗ୍ରାଉଣ୍ଡ ଆମର ନା। ଏଇଟା ହଉଛି ଖଟି ଜାଗାଟା ଆଉ। ରେଡି ମାର୍କାରେ ଏଠି ଚାଲିଛି ବର୍ତ୍ତମାନ ରାତିରେ ନିଆଁ ପୁଆ। ଏଠି ସବୁ ଗାଡି ମଟର ଘୋଘା। ଆରେ ଓମ କୁଆଡେ ଗଲା ଓମ? ଏଠି ବର୍ତ୍ତମାନ ନିଆଁ ଜଳାଜଳି ଚାଲିଛି ଯେହେତୁ ଶୀତ ପ୍ରବଳ ଥଣ୍ଡା ଏଠି ନିଆଁ ପୁରା ରେଡି ମାର୍କାରେ ନିଆଁ ଜଳିଆ ହଉଛି। ଏଇଟା ହଉଛି ଖଟି ଘର ଆମର। ଏଇଟା ହଉଛି ତାଙ୍କର ଗାଡିଆ ପିନ୍ଧି ଚଲ ଜୟ ଜଗନ୍ନାଥ। ହଁ ବର୍ତ୍ତମାନ ନିଆଁ ଆମର ଜଳିଲା। ପ୍ରବଳ ଥଣ୍ଡା ଶୀତରେ ଟିକେଇଙ୍କର ନିଆଁ ଚାଲିଛି। ଏଇଟା ହଉଛି ତ ପ୍ରପର ବ୍ୟାକଗ୍ରାଉଣ୍ଡ ଗାଡିଆ ଗୋଟେ ଗାଁ ପୁରା ପରିବେଶ ରେଡି ମାର୍କା କାର୍ଯ୍ୟକ୍ରମ ପୁରା ବହି ପୁରା ଗୁଣ୍ଡ ନାଇଁ ଏଇଠି ଆଉ। ଜୟ ଜଗନ୍ନାଥ। ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚି ଯାଇଛି ନିଆଁ ଜଳିଆ ବୁଝ ତ କାର୍ଯ୍ୟକ୍ରମ ବର୍ତ୍ତମାନ 10-15 ମିନିଟରେ କାର୍ଯ୍ୟକ୍ରମର ଅନ୍ତ ଘଟିଲା। ନାଇଁରେ ଓମ ଭାଇ আহিଲେ ନା ଠିକ ଅଛି। ଏ ଜାଗା ଟା ଆକ୍ଚୁଆଲି ପୁରା ଫେମସ ଆମର ଏପଟେ ନା। ସେପଟେ ଧାନ ଚାଷ ସେପଟେ ପୁରା ପୁରା ଗାଁ ଓଡିଆ ଅସ୍ମିତା ପୁରା ଆଉ ନା। ମୋହନ ମଉସା ନା ମୋହନ